ନମସ୍କାର ଫ୍ରେଣ୍ଡସ୍, ତେବେ 1999 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନିଶା ମହାରଣା, ତେବେ ବର୍ତ୍ତମାନ ସମୟରେ ତାଙ୍କ ସମ୍ପତ୍ତି କେତେ, ତେବେ ତାଙ୍କ ଘର ପରିବାର ଏବଂ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଏବଂ ତାଙ୍କ ବିଷୟରେ ଚାଲନ୍ତୁ ଜାଣିବା କିଛି ଅଜଣା କଥା। ତେବେ ଅନେକ ସମୟରେ ହଟ୍ ଲୁକ୍ରେ ନଜର ଆସନ୍ତି ନିଶା ମହାରଣା। ତେବେ ନିଜର ମନରେ ସେ ବିଚାର ରଖିଛନ୍ତି କି ସେ ଓଡ଼ିଶାରେ ସନି ଲିଓନି ହେବେ। ସେ ସନି ଲିଓନିଙ୍କର ବହୁତ ବଡ଼ ଫ୍ୟାନ୍, ସେ କାହାଠାରୁ ବି ମୋଟେ କମ୍ ନୁହନ୍ତି। ତେବେ ସେ ନିଶା ମହାରଣାଙ୍କ ସମ୍ପତ୍ତି କେତେ, ତାଙ୍କ ଘର ପରିବାର ଏବଂ ତାଙ୍କ ପର୍ସନାଲ ଲାଇଫ୍, ତାଙ୍କ ଜୀବନୀ ବିଷୟରେ ଆସନ୍ତୁ ଜାଣିବା। ତେବେ ନିଶା ମହାରଣାଙ୍କ ପରିବାର କହିଲେ ତାଙ୍କ ବାପା ମା ଏବଂ ଫ୍ରେଣ୍ଡସ୍ ତାଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି। ଏବେ କିଛି ଦିନ ତଳେ ନିଶା ମହାରଣାଙ୍କ କାର୍ଯ୍ୟକଳାପ ପାଇଁ ବର୍ତ୍ତମାନ ସମୟରେ ତାଙ୍କଠାରୁ ସେ ଦୂରେଇ ଯାଇ ଅଛନ୍ତି। ଏବେ କିଛି ଦିନ ତଳେ ନିଶା ମହାରଣାଙ୍କ ଏଭଳି କାର୍ଯ୍ୟକଳାପ ପାଇଁ ତାଙ୍କଠାରୁ ତାଙ୍କ ପରିବାର ଦୂରେଇ ଯାଇଥିବାର ଦେଖିବା ପାଇଁ ମିଳିଛି ଏବଂ ଫ୍ରେଣ୍ଡ ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚା ଜୋର ଧରିଥିଲା। ତେବେ ନିଶା ମହାରଣାଙ୍କ ଅସଲି ନାମ ହେଉଛି ନିଶା ମଲ୍ଲିକ। ତେବେ ନିଶା ମହାରଣାଙ୍କ ଜନ୍ମସ୍ଥାନ ହେଉଛି ମହାରାଷ୍ଟ୍ର। ତେବେ ସେ ମଧ୍ୟ ମହାରାଷ୍ଟ୍ରରେ ନିଜର ପାଠପଢ଼ା ସେ ଶେଷ କରିଛନ୍ତି। ତେବେ ତାଙ୍କ ପାଠପଢ଼ା ପ୍ରତି ମୋଟେ ଆଗ୍ରହ ନଥିଲା, ତେବେ ସେ ତଥାପି ସେ ତାଙ୍କର +2 କ୍ୟାରିୟରକୁ ଶେଷ କରିଛନ୍ତି। ତେବେ ଏହାପରେ ସେ ରିଲ୍ସ କରିବା ଆରମ୍ଭ କରିଥିଲେ। ତେବେ ତାଙ୍କର ଅନେକ ରିଲ୍ସ ଆପଣମାନେ ଦେଖିବା ପାଇଁ ପାଇଥିବେ। ତେବେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଅଛି କି ନିଶା ମହାରଣା ବହୁତ ଚର୍ଚ୍ଚାରେ। ତେବେ ନିଶା ମହାରଣା ଗୋଟେ ଯାତ୍ରାରେ ପ୍ରାୟ ସେ 40ରୁ 50 ହଜାର ଟଙ୍କା ସେ ଚାର୍ଜ କରିଥାନ୍ତି। ତେବେ ଏହା ସହିତ ସେ ତାଙ୍କ ସୋସିଆଲ ମିଡିଆରୁ ମଧ୍ୟ କିଛି ଅର୍ଥ ମଧ୍ୟ ଉପାର୍ଜନ କରିଛନ୍ତି। ତେବେ ଏହି ଟଙ୍କାକୁ ସେ ପ୍ରାୟ ଜନକଲ୍ୟାଣ କାର୍ଯ୍ୟରେ ସେ ଲଗେଇଥାନ୍ତି। ତେବେ ନିଶା ମହାରଣା ପାଖରେ ଗୋଟିଏ କାର୍ ମଧ୍ୟ ରହିଛି। ତେବେ ନିଶା ମହାରଣାଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 20 ଲକ୍ଷରୁ ଅଧିକ।